ମୁଣ୍ଡରେ କଣ ଯିବା ନା ଯିବା ଏବେ କେତେଟା ହେଲା 6:45 ଯିବା ଶୀଘ୍ର ରେଡ଼ି ହୁଅ ଯିବା ନା ନାଇଁ ଏହା କ'ଣ ଏମିତି ପଡ଼ିଛି ଜ୍ୟାକେଟଟା କ'ଣ ଶୀତ ଲାଗିଲା ନା ଗାଡ଼ିରେ ଶୀତ ଲାଗିବ ଗାଡ଼ିରେ କାହିଁ ଶୀତ ଲାଗିବ ତ ବେଶୀ ଚର୍ବି ଅଛି ଆଉ ଚର୍ବି ଥିଲେ ବେଶୀ ଶୀତ ଲାଗେନି ତମର ବେଶୀ ଅଛି ପେଟ ବଢ଼ୁଛି ଚାଲ ଯିବା ରେଡ଼ି ତ ଆମେ ଏବେ ଯାଉଛୁ ଆମେ ଏବେ ପହଞ୍ଚି ଯାଇଛୁ ଯିବା ଆସ ହଁ ହ୍ୟାଣ୍ଡେଲ ଲକ୍ ଦେଖିଦ ହ୍ୟାଣ୍ଡେଲ ଲକ୍ ଅଛି ନା ଗାଡ଼ି ହଁ ବହୁତ ଭିଡ଼ ବହୁତ ଭିଡ଼ ଅଛି ନା ଆମେ ଏବେ ଆସି ପହଞ୍ଚି ଯାଇଛୁ ଏଇଟା ହିଙ୍ଗୁଳା ତ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଆସିକି ମନ୍ଦିରର ଆହୁରି କାମ ହେଇଛି ବଢ଼ିଆ ରକମ ନା କେଠି ଯିବ କେଠି କେଆଡ଼କୁ ଯିବ ଏତେ ବେଶୀ ଭିଡ଼ ନାହିଁ ଦେଖନ୍ତୁ ଫ୍ରେଣ୍ଡସ୍ ମନ୍ଦିର ବହୁତ ଲମ୍ବା ଲାଇନ୍ କିରା ଦୀପ ବହୁତ ଭିଡ଼ ଅଛି କିଟା ନେଇଯିବ ବହୁତ ଭିଡ଼ ହେଇଛି ଆଜି କେତେ ଲେଖା କେତେ ଲେଖା କେଟା ଦଉଛୁ ଫୋନ୍ ପେ ହେବ କାଢ଼ିବେ ଦୁଇଶହ କେତେ ଟଙ୍କା এটা নালি পুরা হয়েছে এটা ঠিক এটা দিতে পয়সা দিও চল বুঝছো ভিড় হয়েছে আজ
ଶାଢ଼ୀ ଶାଢ଼ୀ ଏଇଟା କୁଣ୍ଡଟା ନା ଏଇଟା ହେଉଛି ମାଙ୍କ କୁଣ୍ଡ। ଏଇଟା ହେଉଛି ମାଙ୍କର କୁଣ୍ଡ ସବୁ ଚାଲିଛି। ଯାହାର ଯାହା ମାନସିକ ଥାଏ ଏଠି ଦିଅନ୍ତି ଏ କୁଣ୍ଡରେ। କ'ଣ ଯିବା ନା କ'ଣ ଯିବା? महाभक्ति निपातितः महामय प्रभावेण संसार स्थितिकारिणः संरूपा तदुद्भवः। ଏଇଟା ହେଉଛି ମାଙ୍କ ପ୍ରବେଶ। ଯିବା ଭିତରକୁ ଯିବା କିଆଡ଼େ ଲାଇନ୍ ଆଇସ୍କ୍ରିମ୍ ଖାଇବ? ଆଇସ୍କ୍ରିମ୍ ମାଗ। ଇଆଡ଼େ ଏ ରାସ୍ତା ନୁହେଁ। କ'ଣ ନବ ଖେଳ ଚଷମା କାହା କ'ଣ କୋଉଠି ଏଇଟା? ଟିକେ ଥଣ୍ଡା ପାଣି ପିଇବ। ଇଏ ମୋ ଇଏଟା ପିଇଦେଲା ଇଏ।